ନା, ଚାମେଲି ଓଝା ବର୍ତ୍ତମାନ କାହାର, କୋଉ ଦଳର, ଏଇଟା ଗୋଟେ ସ୍ପଷ୍ଟ ହବା ଦରକାର। ଚାମେଲି ଓଝା ବର୍ତ୍ତମାନ କୋଉ ରାଜନୀତି ଦଳର? ଏକଦା ବର୍ତ୍ତମାନ ଯିଏ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ ତାଙ୍କର ବିଜେପିର ମୋହନ ମାଝୀ, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ଅଛି। ଆମେ ଯାହା ଜାଣିଥିଲେ, ଯାହା ଗଣମାଧ୍ୟମରେ ସାମୂହିକ ସୂଚନା ଆମେ ପାଇଛନ୍ତି ବା ଦେଖୁଛନ୍ତି, ଚାମେଲି ଓଝା ବିଜେପି ଦଳର ଥିଲେ ବୋଲି ବା ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ତେଣୁ ବର୍ତ୍ତମାନ ହଉଛି ଆମେ ଦେଖୁଛନ୍ତି, ଅତନୁ ସବ୍ୟସାଚୀ ଏଇ ଯୋଉ କଣ୍ଟ୍ରୋଭର୍ସି ହେଲା ପରେ ସେ ବାଇଟ୍ ଦଉଛନ୍ତି। ତା ମାନେ କୋଉଠି ନା କୋଉଠି ଇଏ ଯେତେବେଳେ ଗୋଟେ ବିରୋଧାଭାସ, କୌଣସି କାରଣରୁ ବିଧାୟକ ଓ ସରପଞ୍ଚ ଭିତରେ କୌଣସି କଥାକୁ ବା କୌଣସି କାମକୁ ନେଇ ମନାନ୍ତର ମତାନ୍ତର ହେଲା ପରେ ଗୋଟିଏ ଅତନୁ ସବ୍ୟସାଚୀ ରାଜନୈତିକ ଫାଇଦା ନେଇପାରୁଥାନ୍ତି। ହୁଏତ ଚାମେଲି ଓଝା ବିଜେଡିରେ ବର୍ତ୍ତମାନ ଥାଇପାରନ୍ତି, ସେଟା ଆମେ କହିପାରିବା ନାହିଁ। ସେଟା ତାଙ୍କର ବ୍ୟକ୍ତିଗତ ଭାବରେ ସେମାନେ ଜାଣିଛନ୍ତି ବା ତାଙ୍କ ଅଞ୍ଚଳର ଲୋକ ଜାଣିଥିବେ। କଥା ପଡ଼ିଛି, ଯେତେବେଳେ ଆପଣମାନେ ଆଗରୁ ଗୋଟେ କଥା ଶୁଣିଥିବେ ଯେ ଯୋଉ ପଥରଟି ମାଡ଼ ସହେ, ସେ ପଥରଟି ମୂର୍ତ୍ତି ହୁଏ। ଯୋଉ ପଥରଟି କ'ଣ ଏଇ ଯୋଉ ହାମରର ମାଡ଼ ନ ସହିପାରେ, ସିଏ ଭାଙ୍ଗିଯାଏ। ସେ କ'ଣ ହୁଏ ନା ପୋଖରୀ ତୁଠରେ ପଡ଼େ, ଲୋକ ତା ଦେହରେ ଗୋଡ଼ ଘଷନ୍ତି। ସେଇଭଳି ଚାମେଲି ଓଝା ରାଜନୈତିକ ଯେତିକି ଚାପରେ ରହିଲେଣି, ଇଏ ସାରା ରାଜ୍ୟରେ ଯୋଉଭଳି ଚର୍ଚ୍ଚା ହେଲାଣି, ବଡ଼ ବଡ଼ ନେତାଠୁ ଆରମ୍ଭ କରି ବଡ଼ ବଡ଼ ଗଣମାଧ୍ୟମ ଯୋଉଭଳି ତାଙ୍କର ପ୍ରଚାର ପ୍ରସାର କଲେଣି, ଚାମେଲି ଓଝା ନିଶ୍ଚିତ ଭାବେ ରାଜ୍ୟର ଜଣେ ବଡ଼ ନେତ୍ରୀ ନା ବଡ଼ ନେତ୍ରୀ। ବର୍ତ୍ତମାନ ସିଏ ତ ତାଙ୍କର ଛବି ଆଉ ଗୋଟେ ସରପଞ୍ଚ ଭଳି ନାହିଁ, ସିଏ ତ ବର୍ତ୍ତମାନ ବଡ଼ ରାଜନେତ୍ରୀ ହେଇଗଲେଣି। କଥା ପଡ଼ିଛି, ୟାର ଯଦି କହିବେ, କିଏ କହିବ ଯେ କାହିଁକି ସିଏ ବଡ଼ ନେତ୍ରୀ ହେଲେ, କେମିତି ହେଲେ, ତାର ଉଦାହରଣ ଆପଣ ନିଅନ୍ତୁ। କେଜରିୱାଲ ଯେତେବେଳେ ଆନ୍ନା ଆନ୍ଦୋଳନ ଆସି ନିର୍ବାଚନ ପ୍ରଚାର କଲେ, କେମିତିଆ ଚାପଡ଼ା ଗାଲରେ ବାଜୁଥିଲା, ଜୋତା ଚପଲ କେମିତିଆ ବାଜୁଥିଲା, କିନ୍ତୁ ସିଏ 10 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ। କହ୍ନେୟା କୁମାର "ଭାରତ ତେରେ ଟୁକୁଡ଼ା ହେଗେ" ନାରେ ଯୋଉ ଦବା ଲୋକ, କୋଉଠି? ଜେଏନୟୁରେ। ସିଏ ଯେତେବେଳେ ବାହାରେ ଆସି ନେତା ହେବାକୁ କଂଗ୍ରେସରେ ମିଶିଲେ, ତାଙ୍କ ଉପରେ ମଧ୍ୟ ଜୋତା ଚପଲ ବାଜିଲା। ସିଏ ଆଜି ବଡ଼ ନେତା, ସମ୍ବଲପୁରରେ ଆସିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି। ମୁଲାୟମ ସିଂ ଯାଦବ ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯୋଗୀ ଆଦିତ୍ୟନାଥ ଯେତେବେଳେ ସାଂସଦ ହେଇକି ପ୍ରଥମ ନିର୍ବାଚିତ ହଉଛନ୍ତି, ସେଠି ସଂସଦରେ ତାଙ୍କୁ କୋଉ ଭଳି ଟର୍ଚର କରାହଉଛି, ଆପଣମାନେ ତାର ଭିଡିଓ ଅଛି। ମୋଦି ନା ଯୋଗୀ କାନ୍ଦୁଥିଲେ। ଆଜି ଯୋଗୀ ମଡେଲ ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ ଚର୍ଚ୍ଚା। ତ କଥା ପଡିଛି ଏଠି କୋଉଠି ନା କୋଉଠି, ଏଠି କଥା ପଡିଛି କୋଉଠି ନା କୋଉଠି ଯେ ଯେତେବେଳେ କୋଉଠି ରାଜନୀତି ଷଡଯନ୍ତ୍ର ହୁଏ, ରାଜନୀତିରେ ଯେତେବେଳେ ଷଡଯନ୍ତ୍ର କୋଉଠି ନା କୋଉଠି ହୁଏ, ଯେତେବେଳେ ରାଜନୀତିରେ କୌଣସି ଗୋଟେ ନେତାକୁ ବିଭିନ୍ନ ପ୍ରକାର ସରକାରୀ କଳ ବଳ କୌଶଳ ଲଗେଇକି ଚପେଇବା ପାଇଁ ଚେଷ୍ଟା କରେ, ସିଏ ରାଜ୍ୟରେ ଗୋଟେ ଉଭରତା ହୁଆ ନେତା ହୋଇଥାନ୍ତି। କକରୋଚ ଜନତା ପାର୍ଟିର ଅଭିଜିତ ଦୀପକେ ମଧ୍ୟ ସେଇ ପଲିସିରେ ଯାଇଥିଲେ। ଆଜି ଭକ୍ତ ମିଶିବାକୁ ଯାଉଛନ୍ତି ତାଙ୍କୁ। କକରୋଚ ଜନତା ପାର୍ଟି ମଧ୍ୟ ଚାହିଁଥିଲା ଯେ ତାର ମୁଖ୍ୟ ଅଭିଜିତ ଦୀପକେ ସେଇଦିନ ଆସିକି ସେଇଦିନ ପରମିଶନ ନେଲେ। ପରମିଶନ ପୋଲିସ ଦେବେନି, ସେଠି ଗୋଟେ ତୁମୁଳ କାଣ୍ଡ ହବ, ଠେଲା ପେଲା ହବ, ଗଣମାଧ୍ୟମରେ ସିଏ ଗୋଟେ ଭାରତର ଗୋଟେ ବଡ ଷ୍ଟାର ହବ। କିନ୍ତୁ ତାକୁ ସେଠି କଣ, ଦିଲ୍ଲୀ ପୋଲିସ ଆଗୁଆ ଚାଲାକ ହେଇକି ତାକୁ ସେଠି ସିଏ ଏୟାରପୋର୍ଟରୁ ଆସୁ ଆସୁ ଗୋଟେ ଟିକେଟ ଦେଇ ଦଉଛି ଯେ ନା ଯୋଉ କାଗଜଟେ ଦେଇ ଦଉଛି ଯେ ପରମିଶନ କାଗଜ, ଯାଅ ତମେ 5ଟା ପର୍ଯ୍ୟନ୍ତ ଯାହା ଚିଲେଇବା କଥା ଥିଲା। ଆମେ ଦେଖିଲେ ସେଠି କୋଉ କୋଉ କକରୋଚ ଆସିଥିଲେ, ତାଙ୍କର ଫ୍ଲପ୍ ହେଇଗଲା। ତ କଥା ପଡ଼ିଛି, ରାଜନୀତିରେ ଯଦି କୌଣସି ରାଜନେତା ଜଣେ ଲୋକଙ୍କର ହକ୍ ପାଇଁ କାମ କରେ, ତାକୁ ଯଦି କୌଣସି ସରକାରୀ କଳ ବା କୌଣସି ନେତାମାନେ, ବଡ଼ ବଡ଼ ନେତାମାନେ ପ୍ରେସର ପକେଇ ତାକୁ ଚାପିବା ପାଇଁ ଚେପା କରିବାକୁ ଚେଷ୍ଟା କରନ୍ତି, ସେ ନେତାଟି ଦିନେ ଗୋଟେ ବଡ଼ ନେତା ରାଜ୍ୟର ହେଇଥାଏ, ଦେଶର ହେଇଥାଏ। ଚାମେଲି ଓଝା ସେଇଭଳି, ତାଙ୍କର ଟ୍ୟାଲେଣ୍ଟ କ'ଣ ଥାଉ କ'ଣ ନଥାଉ ସେଟା ଅଲଗା କଥା, ମାତ୍ର ତାଙ୍କର ଯୋଉ ସ୍ୱର ଲୋକଙ୍କ ପାଇଁ, ପଞ୍ଚାୟତ ପାଇଁ, ଇଏ ମଧ୍ୟ ଇଏ ବାର୍ତ୍ତା ଦିଏ। ସାରା ଓଡ଼ିଶାରେ ଯେତେ ସରପଞ୍ଚ ଅଛନ୍ତି, ସାରା ସରପଞ୍ଚଙ୍କ ଭିତରେ ଚାମେଲି ଓଝା ଗୋଟେ ଆଦର୍ଶ, ସ୍ୱତନ୍ତ୍ର ଆଦର୍ଶ ସୃଷ୍ଟି କରିଛନ୍ତି। ତ ସରପଞ୍ଚ କହିଲେ ଆମେ ଦେଖୁଥିଲେ, ସରପଞ୍ଚ ତାର ବାପା ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ମାନେ 60 ବର୍ଷ ଧରି ପରିବାରବାଦ ଗୋଟେ ସରପଞ୍ଚ ଚାଲିଥାଏ। କେତେଟା ସରପଞ୍ଚକୁ ତାଙ୍କ ଜିଲ୍ଲାର ଲୋକ ଚିହ୍ନିଛନ୍ତି କହିଲେ? କିନ୍ତୁ ଆଜି ଚାମେଲି ଓଝାକୁ ସାରା ଓଡ଼ିଶାର ଲୋକ ଜାଣିଲେ। କାହିଁକି ନା ସେ ଯୋଉ ଘର ବିବାଦ ଯେ ଗୋଟିଏ ଘର, ଏତେଟା ଘର ଛାଡିକି ଗୋଟିଏ ଘର ଭାଙ୍ଗିବା ହଉ, 6 ମାସର ବିଲ୍ କାହିଁକି ହେଇପାରୁନି ବିଡିଓକୁ ପ୍ରଶ୍ନ ପଚାରିବା ହଉ, ସବ୍ କଲେକ୍ଟରଙ୍କୁ କଲେକ୍ଟରଙ୍କ ପାଖରେ ଯାଇକି ପହଞ୍ଚିବାଠୁ ହଉ, ତାଙ୍କୁ ସରକାରୀ କଳ କୋଉଠି ନା କୋଉଠି ମାନେ ଡରେଇ ଧମକେଇ ତାଙ୍କୁ ପ୍ରେସର ପକେଇବା କଥା ହଉ, କେସ୍ ହଉ, କେସ୍ ତ ହବ, କାହିଁକିନା ଜଣେ ବଡ ନେତ୍ରୀ ନ ହବାକୁ ହେଲେ ଗୋଟେ କେସ୍ ମଧ୍ୟ ଖାଇବାକୁ ପଡେ। ତେଣୁ ନେତା ଅନେଇଥାନ୍ତି, ଆମେ କେସ୍ ଖାଇଲେ ବଡ ନେତା ହବୁ।